सुखा भजा होगा सुखा ए काढ़ी तापर आम कटा होता पियाज को पकईदबा जाल भी देवाक पड़ो जाल नदेले हो चुली जाली रोषे करवा कौन कम कष्ट जे तापर तेल देदबा चुली जाली की रोषे करवा तो बहुत डेंजर माने पवन दौर आज पाग काउलिया कर पागटा काउलिया कर पवनटा दौची आमर रोषेटा होना धुआं धुआं हो कौन कह कह चुलीटा सीना जलनी मैं रोषेटा स्टार्ट करी चुली ही जलूना कौन करी पियाजटा हो गले मौली आसिले टमाटो पकईदबा चुली मोर कौन हो गला जलूनी चुली रांधिबाटा कौन कम कष्ट गैस आज सरी जाना से आज चुली रांधुची देखला बेलू चुली तार निबिला निबिला हो जा जलूना ताको पुणी जलैया पड़ो चुली की जलैबा एने पियाज ये होते होते टमाटो को छाड़देवा टमाटो फ्राए हो तापर भिडियोटा शेष जाए देखले ही जापर तरकारीटा केमिति होउछि सुखा तरकारी तो जी नहीं रांधदेव यहाँ तो कनफर्म तथापि समस्ते कौन एकापर रांधु किए कौ भाया रांधु से देखा पड़ो ना चुलीटा जलूनी पवनटा मारुची ना से धुआं धुआं हो चुली गैस रही मोर एतणुक कला टेंशन था चुली जाली की करवाटा कौन कम कष्ट की धुआं हो जली चुली एत बड़कर जली धुआं धुआं हो जली टमाटो टे एपट सेपट करदे से भी भाजी हो तेलर तापर आम बटना दे फ्राए करके परिया पतर पकईकी तरकारीटा करवा आज पाग भी खराब अच्छी काउलिया करिछि पागर मौसम को देखुचंती पाग आज केमती करिछि बटना जी हिसाब से देवा कथा मसला देदबा मेथी हिसाब से मसला देकी मसला देदेली तक कषि नवा भलसे मसला को कषि सारी तार मसला सब पकईबा लुण जी आवश्यक लुणटा कम पकईबानी लुण तो सुखुआ लुणटा पकईबा नहीं कम पकईबा बेसी हलदीटा टे पकईदबा लुण आवश्यक किसी ना लुण सुखुआ को लुण पकईबाटा भी आवश्यक नहीं आमर कहला जाली तो कहला हाथ गोटे पोड़ी जाऊँ जाली की रंधा बनाने दौची ना मो आंडी चुली आमर पनीपरिया पकईबा पकईदवा
କୁଟା ଜାଳିକି ରୋଷେଇ ହେଉଛି ନା, ସେଥିପାଇଁ ମୋତେ ସୁବିଧା ହେଉଛି। ତାପରେ ହେଇଗଲା ଆମର ତ କିଛି ସମୟ ଛାଡ଼ିଦେବା, ଗୋଡ଼େଇ ଦେବା, କିଛି ସମୟ ଜାଳିବା। ଜାଳି ସାରିଲା ପରେ ତାପରେ ଢଙ୍କଣା କାଢ଼ିବା। ଟିକେ ମାନେ ଇଏ ହେବ ନା, ତାପରେ ହିଁ ଢଙ୍କଣା କାଢ଼ିକି ପାଣି ଦେଇକି ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଫଟୋଟା କଣ୍ଟିନ୍ୟୁ କରିବା। ଗାଁର ମୌସମ ପାଗ ଆଜି ବହୁତ ଖରାପ ଅଛି, ପୁରା କାଉଁଳିଆ କାଉଁଳିଆ କରିଛି। ଆଉ ମୁଁ ଆଜି ଚୁଲିରେ ରାନ୍ଧୁଛି ଦାଣ୍ଡରେ। ମୁଁ ସବୁବେଳେ ଗ୍ୟାସ୍ରେ ରାନ୍ଧିବାର ମାନେ ଚୁଲିର ରାନ୍ଧିଲେ ମୋତେ ମାନେ ବହୁତ ଅସୁବିଧା ହେଉଛି। ଆମର ଏବେ ଢଙ୍କା କାଢ଼ି ତାକୁ ଟିକେ ଭଲସେ ମିକ୍ସିଂ କରିବା। କେଉଁମାନେ ଚୁଲିରେ ରାନ୍ଧୁଛନ୍ତି କମେଣ୍ଟ କରିବେ। ଚୁଲି ରାନ୍ଧିବା ଆଉ ଗ୍ୟାସ୍ ରାନ୍ଧିବାର ଫରକ ନାହିଁ ନା। ଯେତେ ବି ଗ୍ୟାସ୍ରେ ଭଲ କରି ରନ୍ଧା ଯାଉ, କିନ୍ତୁ ଚୁଲି ରନ୍ଧା ଭଳିଆ ସେଇ ଗ୍ୟାସ୍ ରନ୍ଧା ହେଇପାରିବ। ଚୁଲିର ଯେଉଁ ମଟନ୍ ଚିକେନ୍ ରାନ୍ଧିବାର ଯେଉଁ ଟେଷ୍ଟ, ଅଲଗା ତରକାରୀ ରାନ୍ଧିପାରିବେ, ନିରାମ ତରକାରୀ, ଅଣ୍ଡା ତରକାରୀ, ଶୁଖୁଆ ତରକାରୀ ରାନ୍ଧିପାରିବେ, କିନ୍ତୁ ଚିକେନ୍ ତରକାରୀ ଚୁଲି ଛଡ଼ା ଗ୍ୟାସ୍ରେ ଏତେ ବି ଖାସ୍ ଲାଗିବନି। ଆଉ ଗ୍ରାଇଣ୍ଡର ମସଲା ଆଉ ଶିଳରେ ବାଟିବା ମସଲା ଫରକ। ସେଥିପାଇଁ କାହିଁକି ଖାଲି କହିବି, ଟେଷ୍ଟ ଆଣ୍ଡ ଟିକେ ଭଲସେ କଷିଦେଲେ ମସଲାଟା ତରକାରୀଟା ଟେଷ୍ଟ ଆସେ। ତାପରେ ଆମେ ପାଣି ଦେଇଦେବା। ଏବେ ହେଇଗଲା, ଆମେ କଷା ସରିଗଲା, ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଟିକେ ମାନେ ଆବଶ୍ୟକ ଆମର ଆଳୁ ସିଝିବା ପର୍ଯ୍ୟନ୍ତ ପାଣି ଦେଇଦେବା। ଆମର ଏତିକି ପାଣି ହେଇଯିବ, ଆଳୁ ସିଝିବା ଭିତରେ ଟିକେ ପାଣି ହେଇଯିବ ଆମର। ଘୋଡ଼େଇ ଦେବା, ଏବେ ଢାଙ୍କଣାଟା ଦେଇଦେବା। ତାପରେ 10-20 ମିନିଟ୍ ପରେ ତାକୁ କାଢ଼ିକି ଶୁଖୁଆଟାକୁ ଛାଡ଼ିଦେବା। ଗୋଟେ ଫୁଟଣ ଆସିନେ ତାପରେ ଛାଡ଼ିକି ଶୁଖୁଆଟାକୁ କରିବା। ଲା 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 ଲା। ସେଇ ଭିତରେ ଆମର ଗାଁଟାକୁ ବୁଲନ୍ତୁ, ମୌସମ ଦେଖନ୍ତୁ, ଗାଁର ହାଲଚାଲ। ମା କେତେ ଯେ ପବନ ଦେଉଛି ଆଜି, ମୋ ବେଳା ଖରାପ ଆଜି ସେ କରୁଛି। ଲା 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 ଲା। ସପନ ଆସିଲା ଦିନେ ସରଗ ପରି ଛାତିରେ ମୋର ପଡ଼ିଲା ଘର, ଗଲା ନିଭେନି ରହିଗଲା କ'ଣ ମନ ଚୋରି ମନ ଚୋରି। ଲା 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 ଲା। ଲୋ ମା ଆସି ସାଇଲୁଣି କି? ଆଉ ଆଉ ଆମର ଶୁଖୁଆ ଛାଡ଼ିବାର ଟାଇମ୍ ହେଇଗଲାଣି। ପାଣିଟା ଫୁଟି ଆସିଲେ ଶୁଖୁଆଟାକୁ ଛାଡ଼ିଦେବା। ଚୋରି ଚୋରି ମନ ଚୋରି। ହଁ, ବୋଉ କଲ୍ କଲାଣି, ମୁଁ ଉଠେଇ ପାରୁନି, ଭିଡ଼ିଓ କରିଛି କରିଥା, ମୁଁ ପରେ କଲ୍ କରିଦେମି ଆଉ। ଭାତ ଯିବ ଆମର ଆଜି, କାମ ଚାଲିଛି ଖଳାରେ, ଧାନ ପିଟା ହେଉଛି, ବସ୍ତା ହେଉଛି, ବାଡ଼ି ବି ସଜଡ଼ା ହେଉଛି। ସେଇଥିପାଇଁ ରୋଷେଇ ସରିଲାଣି। ଭାତ ଏଇ ତରକାରୀଟା ହେଇଗଲେ ସରିଗଲା। ଭାତ ଆସିବ ବାବା ପାଇଁତେ ବିଲରୁ। ଶୁଖୁଆଟାକୁ ଛାଡ଼ିଦେମି, ସେ ଟିକେ ଫୁଟଣ ଆସିବ, ତରକାରୀ ହେଇ ଆସିବ।
ତାପରେ ଆପଣ ଯେଉଁ ଆଇନେ ବି ଧଣିଆ ପତ୍ର ଲାଷ୍ଟକୁ ପକାଇ ପାରିବେ, ଗରମ ମସଲା। ମୁଁ କିଛି ପକାଇବାର ନାହିଁ, ମୋର କିଛି ପକାଇବାର ନାହିଁ। ପାଣିଟାକୁ ଢାଳିଦେବା, ବଟଣଟାକୁ ଦେଇଦେବା ମସଲାଟାକୁ। ଚୁଲିର ରାନ୍ଧିକି ଖାଇବାର ମଜା ଅଲଗା, କୁଟା ଜଳିକି ରାନ୍ଧିବାର ମଜା। ଘଷି ବି ଲଗେଇ ଦେଉଛନ୍ତି ଜଣେ ଜଣେ, ଘଷି ସରିଯାଇଛି ନାହିଁ, ସେଥିପାଇଁ କୁଟା ଜାଳି ଦେଉଛି। ପବନ ଦେଉଛି ବୋଲି ମୋର ଚୁଲିଟା ପୁରା ଫୁଲ୍ ହେଇଗଲାଣି। ଫୁଟିଗଲା ପାଣି, ତରକାରୀ ଫୁଟିଗଲାଣି। ଏବେ ଶୁଖୁଆଟାକୁ ଛାଡ଼ିଦେବା, କାରଣ ଶୁଖୁଆ ତା ସହିତ ମେଲ୍ଟ ହେବ ନା। ହେଇଯିବ, ଢକେଇଦେବା। ହେଇଗଲେ ତାପରେ ବନ୍ଦ କରିବା। 10-20 ମିନିଟ୍ ପରେ ଆଳୁ ସିଝିଯିବ, ତରକାରୀଟା ହେଇଯିବ। ତା ବନ୍ଦ କରିଦେବା। ମୁଁ ଚୁଲି ଜାଳ ନା, ସେଥିପାଇଁ ଜାଳିକି ରୋଷେଇ କରିପାରେ। ଗ୍ୟାସ୍ରେ ହେଇଥିଲେ ଭଲସେ ମୁଁ ଭିଡ଼ିଓ କରିକି ଛାଡ଼ିଥାନ୍ତି। ଏବେ ଖାଲି 10-20 ମିନିଟ୍ ତାକୁ ଫୁଟେଇଦେବା। ପାଣି ଯେତିକି ରଖିବା କଥା ରଖିକି, ତାପରେ ତାକୁ ମାରିଦେବେ ପାଣି ଜାଳିକି। ତାପରେ ଆମର ରେଡ଼ି ହେଇଯିବ ଶୁଖୁଆ ତରକାରୀ। ଏଉଠୁ ଷ୍ଟପ୍ ଭିଡ଼ିଓ।